ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଜୁହାର, ଯେ ମାସ ମୁଲେଇ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଗବାନଙ୍କର କୃପାରୁ ଆପଣମାନେ ଭରି ଥିବେ, ଆମେ ବି ସମସ୍ତେ ଭରି ଅଛୁ। ତ ଚାଲୁନ ଆଜିର ବ୍ଲଗ୍ଟି ଇନୁ ଷ୍ଟାର୍ଟ କର୍ମା। ମିମିତା ଆପଣମାନଙ୍କୁ ସ୍ୱାଗତ ଜଣଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲରେ। ଆଉ ଭାତ ପାଣି ଟିକେ ବସେଇ ଦେଇଛେ, 10 ବାଜିଲାନ ଲାଇନ୍ ବି ପଲେଇ ଗଲାନ, ପାଣିଟା ପୁରା ଗରମ ନାହିଁ ହେଇ, ଚାହା ଟିକେ ଇଆଡ଼େ ଗରମ କରୁଛେ, ନାସ୍ତା କର୍ମି। ଆଉ ନାସ୍ତାରେ ଆଜ୍ ବି ହେଇଛି ରୁଟି ତରକାରୀ, ଆଉ ଆମର ତ ସବୁଦିନ ରୁଟି ତରକାରୀ ହିଁ ନାସ୍ତା ହେଉଛେ ନ ଏଇଟା। ତ ଠିକ୍ ଅଛି, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ମୁଇଁ ନାସ୍ତାଟା କରିଦେସି। ତ ଚାହା ନାସ୍ତା ମୋର ସରିଗଲା, ତାର୍ପରେ ଏଇଟା ମଜା ଧୁଆ କରିଦେଉଛେ ଖୁରିକିନାକେ, ଆଉ ଖୁରିକିନା ମଜା ଧୁଆ ବି କରିଦେଉଛେ, ଆଉ ରନ୍ଧାବଢ଼ା ବି ମୋର ଚାଲୁ ହେଇଗଲାନ। ଆଉ ଇଆଡ଼େ ଏଇଟା ମୁଇଁ କଲା ଟିକେ ଭାଜୁଥିଲି, କଲା ଆଉ ଆଲୁ କରି ଥିଲା, ମାଜି ମୁଁ ଯାଇଥିଲି, ଚାଉଲଟା ଲଗେଇ ଦେଇଛେ। ଆଉ କଲା ଆଲୁ ପୁର୍ଗା କର୍ବାର୍ ଲାଗି ବୋଲି ଟିକେ ବାଗି ସେଟା ସନ୍ତୁଲୁଛେ, ଆଉ ଏଇଟା ଥିର୍ ପାଣି ଟିକେ ଫିକି ଆସି ବୋଲି। ଆଉ ଦେଖୁନ୍ ଆଜି ବି କେନ୍ତା ବାଦଲ ବାଦଲ କରୁଛି, ବର୍ଷା ହେବା ଆଜି ବି ବାଗିର କରିଛି, 5 ଦିନ 7 ଦିନ ହେଲାନ, ଭଲ ବି ନେଲା ବାର୍ବ ଏନ୍ତା ହିସାବରେ। ଥିର୍ ପ୍ୟାନ୍ ଫିକିଦେଲି, ଆଉ ଚଟନି ପତର ଟିକେ ବି ତୁଲିକିରି ପଲେଇ ଆଇଲି। ତ ତାର୍ପରେ ଏଇଟା ମୋର ଚାଲୁ ହେଇଗଲା ରନ୍ଧାବଢ଼ା, ଆଉ ସିଆଡ଼ା କଲା ପୁର୍ଗାଟା କରିଦେଲି ଜଲ୍ଦି, ସେଟା ହେଇଗଲା। ତାପରେ ଏଇଟା ମୂଲା ଆଣିଥିଲି ପୁରା ଫ୍ରେଶ୍ଟା, ତ ଭାବିଲି ଯେ ମୂଲା ଭଜା ଟିକେ ଆଜ୍ କରିଦେସି ବୋଲି, ଆଉ ଦେଲ୍ ତ ଅଛି ବୋଲେ ଝୁଲ ତୁନ ଆଉ କିଛି ତ ନାଇଁ କରେନ ବୋଲି, ଆଉ ଟିକେ ମୂଲା ଭଜା କର୍ବା ଲାଗି ବୋଲି ସବୁକେ ଏଇଟା କାଟୁଥିଲି, ଆଉ କାଟିକିରି ଏଇଟା ଭଜାଭୁଜି କରୁଥିଲି। ତାପରେ ପହଲାରୁ ଦେଇଦେଲି ତେଲ ଆଉ ସୋରିଷ ଟିକେ, ଆଉ ଅଦା ଲେସୁନ୍ ଆଉ କଞ୍ଚା ମିର୍ଚାର ଏଇଟା ପେଷ୍ଟ ଟିକେ ଦେଇଦେଲି, ମୂଲା କାଟିକିରି ଦେଇଦେଇଛେ, ଆଉ ସବୁକେ ଏଇଟା ଭାଜୁଛେ, ଆଉ ଏନ୍ତା କରି ଭାଜିବେ ବୋଲେ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ନୁନ୍ ଟିକେ ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଆଉ ଏଇଟା ଏନ୍ତା କରିକିରି ମାନେ ଏଇଠି ତ ମୂଲା ପ୍ୟାନ୍ ବାହାରିଛି, ଢାପି ଢାପି ଏନ୍ତା କରି ସନ୍ତୁଲି ଦେବେ ପୁରା ବଢ଼ିଆ ହେସି। ତ ଏଇଟା ଫେର୍ ଢାପି ଦେଲି ମୁଇଁ, ଦେଖୁନ୍ କେନ୍ତା ସିଝି ଗଲାନ ସେଇଟା, ତ ଇଟା ସିଝି ବସଲାନ, ଆଉ ବେଶୀ ବେଲ୍ ନାଇଁ ଲାଗେ, ଏଥିରେ ପ୍ୟାନ୍ ଦିଆ ବି ନାଇଁ ଲାଗେ, ପ୍ୟାନ୍ ଯେନ୍ ବାହାରସି ସେଥି ହିଁ ସିଝି ଯିବା। ତାର୍ପରେ ଏଇଟା ଦେଇଦେଲି ଟମାଟର ଗୁଟେ, ତ ହେଟା ହଉ ତ ଆଉ ଟିକେ ବାଗି ହେବାର ଅଛି, ତ ମୁଇଁ ଚାଲୁନ ଆପଣ। ତ ତାର୍ପରେ ଦେଇଦେମା ଗରମ ମସଲା ଟିକେ, ଆଉ ଗରମ ମସଲା ଦେଲେ ବି ଚଲ୍ବା, ନଦେଲେ ବି ଚଲ୍ବା, ନିଜର ପସନ୍ଦ। ତ ମୋର ରନ୍ଧାବଢ଼ା ସରିଗଲା, ଆଉ ଇଟା ଦେଖୁନ୍ ମୂଲା ଭଜା ହେଇଛେ, ଆଉ ଇଟା ହେଇଛେ କଲା ଆଲୁ ପୁର୍ଗା, ଆଉ ଇଆଡ଼େ ଇଟା ଦେଲ୍ ଅଛି, ଏତ୍କିଟି ଇଟା କାଲି ରାତ୍ରଟା ଅଛି, ତ ଇଟା ପରଝିବାର ଅଛି, ଇଟା ଅଛି ଆମିଲ। ତ ସରିଗଲା ଆମର ରନ୍ଧାବଢ଼ା। ହାଏ ଫ୍ରେଣ୍ଡ, ତ ଇହାଦେ ଟାଇମ୍ ହେଇଗଲାନ 3, ଆଉ ଖାନାପିନା ସରିଗଲା, ଆଉ ମଜା ଧୁଆ ଖାନା ସବୁ ସାରିଲି, ଆଉ ଇହାଦେ ଇଟା ମୁଇଁ ବାହାରି ପଡ଼ିଛେ, ଠାନିକି ଯିବାର ଅଛେ, ଗ୍ରୁପ୍ ମିଟିଂ ଆମର ଅଛେ, ତ ସେନ୍କେ ଇଟା ବାହାରି ପଡ଼ିଲି ଯିବାର ଲାଗି। ତ ଚାଲୁନ୍ ଫେର୍ ଯିମା ସେନ୍କେ, ଯଦି ବି ହେବା ବେଲେ ସେନର୍ ଭିଡ଼ିଓ କର୍ମି, ଆଉ ସେନୁ ସେ ଫେର୍ ଠାନିକି ଯିବାର ଅଛେ ଆମକୁ, ତ ସେନ୍କେ ଯିବାରଟା କର୍ମି। ତ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଫେର୍ ଯିମା ଚାଲୁନ୍। ତମର ଚପଲ ଚୁପଲା କିନା ରଖିଛ ଯେ ଚାଲ ଚାଲ ଯିମା ଚାଲ କି। ତ ଏଇଟା ଆମେ ଗ୍ରୁପ୍ ମିଟିଂ ଲାଗି ଆସିଥିଲୁ, ସସ୍ମିତାରକେ ଗଲୁ, ସେନୁ ହେଇକିରି ଫେର୍ ଇନ୍କେ ଆସିଲୁ, ଆଉ ଇନୁ ଇଟା ଆମର ମିଟିଂ ସରିଲା। ତାର୍ପରେ ଏଇଟା ବାହାରିଲା ବେଲେ ଟିକେ ବାଇ କରିଥିଲି, ଆଉ ମିଟିଂ କଲା ବେଲେ ମୁଇଁ କିଛି ନାଇଁ କରିନ। ଯିମା ଏ ଅଟକ ଯିମା, ର ମୋର ଚପଲ ପିନ୍ଧି ତ ଇହାଦେ ଇଟା ପଲେଇ ଆସିଲି ଆମର ମିଟିଂରୁ, ଆଉ ଇହାଦେ ଟାଇମ୍ ହେଇଗଲାନ ପୁରା 5, ଆଉ ଇଆଡ଼େ ବସେଇ ଦେଇଛେ ଚାହା ଟିକେ ପିଇମି, ଆଉ ତାର୍ପରେ ଫେର୍ ରନ୍ଧାବଢ଼ା ମୁଲ୍ କର୍ମା। ତ ଠିକ୍ ଅଛେ, ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଗ୍କେ ଫେର୍ ମୁଇଁ କାଣା କାଣା କରୁଥାଏ ଯେ, ଆଉ ରନ୍ଧାବଢ଼ା କାଣା କାଣା କର୍ମି ଯେନ୍ ବି ସଜ ବତର କରେ, ଖୁରି ନା ଟିକେ ମାଜବାର ଅଛେ, ତ କରେହି ମାନେ ଖାଲି ଖୁଲା ନୁହେଁ କରେ, କରିଦେମି ଆଉ ମାଜି ମୁଜା ଦେମି, ତାର୍ପରେ ଫେର୍ ଆଗ୍କେ ଫେର୍ କାଣା କାଣା କର୍ମା। ତ ଠିକ୍ ଅଛେ, ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଚାହାଟା ଜଲ୍ଦି ବନେଇ ପକାସି, ଚାହା ଟିକେ ପିଇସି, ଆଉ ତାର୍ପରେ ଫେର୍ ବାକିଟା କର୍ମା। ତାର୍ପରେ ଏଇଟା ମୁଇଁ କାଢ଼ି ଆଣିଲି ଚାହା ଆଉ ଗାଁଠିଆ ଟିକେ, ତ ଏଇଟା ବସିକିରି ଚାହା ପିଉଛେ, ଚାହା ପିଇଦେମି, ତାପରେ ରନ୍ଧାବଢ଼ା ଫେର୍ କର୍ମି। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଚାଲୁନ୍ ଆଜିର ବ୍ଲଗ୍ କେଇନୁ ଷ୍ଟାର୍ଟ କର୍ମା। ତ ମୁଇଁ ଇହାଦେ ଗଧା ପଧା ସାରିକି ରେଡ଼ି ହେଇଗଲି, ନାସ୍ତା ନାଇଁ କର୍ବାର୍ ତାଲି, ତ ନାସ୍ତା ହି କରିଦେସି, ଆଉ ତାର୍ପରେ ଫେର୍ ଆଗ୍କେ ଭିଡ଼ିଓ ହି କଣ୍ଟିନ୍ୟୁ କର୍ମା। ତ ସରିଗଲା ମୋର ଚାହା ନାସ୍ତା, ଖୁରିକିନା ପଡ଼ିଛି, ତାହେଲେ ମଜା ଧୁଆ ନାଇଁ କର୍ବାର୍ ତାଲି, ଆଉ ସିଆଡ଼େ କପଡ଼ା କାଚିଛେ ନାଇଁ ଦିଶ୍ବାର୍, ସବ କପଡ଼ା କାଚିଛେ, କପଡ଼ା ନୁହେଁ ଶୁଖାଇତା, ଆଉ ଯାଇସି ମୁଇଁ କପଡ଼ାକେ ଶୁଖେଇ ଶୁଖା ଦେମି, ଖୁରିକିନାକେ ମାଜି ଦେମି, ଆଉ ତାପରେ ଏଇଟା ମାଛ ଧୋଇବାର ଅଛେ। ଆଜ୍ଞା ଆଣିଛନ୍ ମାଛ, ବହୁତ ଦିନ ବାଦ ଆଜିକା ଏଇଟା ଆଣିଛନ୍ ମାଛ, କେତେ ଦିନ କହୁଥିଲି ମାଛ ଟିକେ ଆନ୍ତ କିନି ବୋଲି, ବାକି ଆଜି ଯାଇଥିଲେ ସିଆଡ଼େ ଆଗଲପୁର ଆଡ଼ା, ତ ସିଆଡ଼ୁ ପାଇଲେ ବୋଲେ ଧରିକିରି ଏକା ସେଠି ଆସିଲେ, ତ ରାନ୍ଧମା ମାଛ। ତ ଠିକ୍ ଅଛେ, ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୁଇଁ କପଡ଼ା ଅଧା ଶୁଖେଇ ଶୁଖା ଦେସି, ତାର୍ପରେ ଫେର୍ ଆଗ୍କେ କର୍ମା। ତ ମୁଇଁ ଇଟା ମାଛ ଧୋଇବାର୍ ଲାଗି ବସି କଲି, ଆଉ ଇଟା
ମାନେ ବଡ଼ ମାଛ ଆଣିବେ ବୋଲେ ଏଇଟା ଗୋଟେ ସୁବିଧା ହେଇଛି, ମାନେ ଖାଲି କାଟି କୁଟି କରି ଆଣିବେ ଆଉ ସାଙ୍ଗେ ସାଙ୍ଗେ ଆଣିଲେ ଫେର୍ ପାଣି ଟିକେ ଦୁଇ ତିନି ବୋଲ କଲ୍ କଲେ ଥିଲେ ବୋଲେ ସରିଲା, ତ ହେନ୍ତା କରି ହେଇଯାସି। ଆଉ ଛୋଟଟା ଟିକେ ବିତବିତା ଲାଗ୍ସି, ସେଟା ମାନେ ବି ଲେଟ୍ ଲାଗ୍ସି, ତ ହେଥିଲି ବୋଲି ମୋତେ ପସନ୍ଦ ବି ନାଇଁ ଲାଗି। ବଡ଼ଟା ଏଇଟା ଭଲ ଲାଗ୍ସି। ତ ଆଜ୍ଞା ଏଇଟା ଯାଇଥିଲି ଗାଁଟି ବୋଲେ ସେନୁ ସେ ଫିରିଲା ବେଲେ ଏଇଟା ମାଛ ଦେଖିଲି ବୋଲେ ସେ ଧରିକିରି ଆସିଛନ୍, ତ ଏଇଟା ମୁଇଁ ରାନ୍ଧ୍ମି ବୋଲେ ହେଥିଲି ଫଟାଫଟ ଧୁଇ ଧୁଆ ଦେସି ବୋଲେ କଟେ କୁଟା କରି ପୁରା ରେଡ଼ି କରିକିରି ଆଣିଥିଲି। କାତି କୁତା ବି କିଛି ନାଇଁ ଥାଏ, ପୁରା ସଫା ଥିଲା, ଖାଲି ଜଷ୍ଟ ଦୁଇ ବୋଲ ଧୁଇଦେଲି ଆଉ ହେନ୍ତି କରିକି ଥୁଇଦେଲି ନା। ତାପରେ ଧୁଇ ଧୁଆ ସେ ଆଇଲି ଆଉ ଫେର୍ ଇଠାନ୍କେ ସବୁ ଆସି ଆସି ଗନ୍ଧୁଥିବା ବୋଇଲି, ଆଉ ଫେର୍ ଟିକେ ଏଇଟା ପାନ୍ ପୁନା ସବୁଆଡ଼େ ଦେଇକିରି ଧୁଆଧୁଇ କରିଦେଉଛେଁ ଏଇଟା। ଆଉ ସବୁ ଧୁଆଧୁଇ ମୋର ସରିଲା, ତାର୍ପରେ ଫେର୍ ଇହାଦେ ରନ୍ଧାବଢ଼ା କର୍ମା। ଆଉ ଏଇଟା ଫେର୍ ସବୁଆଡ଼େ ଦେଖୁନ୍ ପାନ୍ ପୁନା ପଡ଼ିକିରି ଉଦା ଥିଲା, ତ ସବୁ ଏଇଟା ମୁଇଁ ଟିକେ ପୁଛା ଲଗେଇ ଦେଉଛେଁ। ତ ମୁଇଁ ମାଛ ମୁଚାକେ ଧୁଇ ଧୁଆ ଦେଲି, ମାଛ ଧୁଆ ସରିଗଲା, ଖୁରିକିନା ମଜା ସରିଗଲା, କପଡ଼ା ଶୁଖା ସରିଗଲା, ଆଉ ତାପରେ କୁକୁଡ଼ା ବି ଚାର ପାଞ୍ଚ ଥର ଖେଦବାରଟା ସରିଗଲା, ଯେନ୍ଟାକି ଫେର୍ ଘାଇ ଇହାଦେ ପଲେଇ ଆସିଲେନ। ଆପଣମାନଙ୍କୁ ଦେଖେଇ ଦେଉଛେଁ, ଯେତେ ଖେଦବେ ବି ସେ ସଲେ ପଲେଇ ଆଉଛ, ଆଉ ଫେର୍ ସେ ଶାଗ ଖାଉଛନ୍ ନ। ଫେର୍ ଏତେ ପଲେଇ ଆସିଲେନ, ହେ ହେ ଇଆଡ଼େ ଯେ ଘର ଛାଡ଼ିଲି ବେଲେ ବିଲେଇ ଆସିକିରି ଖାଇଦେବା, ହେଟା ଇଆଡ଼େ ଯେ ଇମାନେ ଯିବାନି, ହେ ହେ ଶାଗ ଟିକେ ବି ପିଲାମାନଙ୍କୁ ତୁଲେଇ ବି ନାଇଁ ବୋଲି ନ ସୋର୍ ନା କଲି। ଆଉ ଶାଗ ଟିକେ ରାନ୍ଧ୍ମି ବୋଲଛେ, ଦେଲ୍ ତ ନାଇଁ ରାନ୍ଧ୍ମି, ମାଛ ଯେହେତୁ ରାନ୍ଧ୍ମି ଝୁଲ୍ କର୍ମି ବେଲେ ଦେଲ୍ ନାଇଁ ରାନ୍ଧେ ବୋଲଛେ, ଆଉ ଶାଗକେ ରାନ୍ଧ୍ମି। ଆଉ ଏଇଟା ଭାତଟା ହେଉଛେ, ଶାଗ ଟିକେ ତୁଲି ଯିମି ବୋଲଛେ ବୋଲେ ଇଆଡ଼େ ଛାଡ଼ିକିରି ବି ଯାଇ ନାଇପାରେ, ହେନ୍ତା କଥା ଏନୁ ଯୁଗି ଥିଲେ ଯାଇକି। ସେ କୁକୁଡ଼ା ମାନେ ପଲେଇଉଛନ୍, ଯେତ୍କି ଥର ଖେଦେବେ ହେତ୍କି ଥର ପଲେଇଉଛନ୍, ଇ ଲୋକ କୁକୁଡ଼ା ନାଇଁ ରଖିଲେ ହେଲେ କାଁ କରିବେ, ପୁରା ସବୁବେଳେ ଇ ଲୋକର ଘରେ ଚରୁଛନ୍ ନ ହୁଦା ହୁଦା। ତ ଆଜ୍ଞା ଦେଖୁନ୍ ମାଛ ନେଇ ଗଲେ ବେଲେ କାଣା ଆଣିଦେଇଛନ୍, ଖାସ୍ତା ଆଣିଦେଇଥିଲେ ମୋ ଲାଗି, ତ ମୁଇଁ ତ ନାସ୍ତା କରିସାରିଛେ, ବାକି ଆଉ ଖାଇବାର ନାଇଁ ଥାଇ ସୋ, ଯେଟା ତାଙ୍କର ମନେ ଆଣିଦେଇଥିଲେ ଦୁଇଟା ଆଣିଦେଇଛନ୍। ତ ଯେଉଁ ଶାଗ ଯୁଗୁଡ଼େ ତୁଲି ଆନ୍ମା, ଏ ତ କାହାକେ ତୁଲେଇ ବି ନାଇଁ ବୋଇଲି, ସୋର୍ ବି ନାଇଁ କଲି, ଭାଜି ଶାଗ ରାନ୍ଧ୍ମା, ତ ଭାଜି ଶାଗକେ ତୁଲି ଦେସି ବୋଲଛେ। ଯହ ପୁରା ସେନ୍ତା ହେଇଗଲା ଏଥରଟା ଦେଖୁନ୍, ଗଛ ପୁରା ଛୋଟ ଛୋଟ ହେଇଛି, ଏନେ ବଡ଼ ହେଇପାରିଲା, ତ ଘିଚି ଘିଚି କରି ତୁଲିଦେମା। ତାର୍ପରେ ଦେଖୁନ୍ ଇଟା ଶାଗକେ ତୁଲି ଆଣିଲି, ଆଉ ଶାଗ ତୁଲି ଆଣିଲି ଫେର୍ ଟିକେ ଧୁଇ ଦେସି ବୋଲଛେ, ଆଉ ଚେର୍ରୁ ଘିଚି ଆଣିଛେ ବେଲେ ଚେର୍କେ ଫେର୍ କାଟି କାଟି ଅଲଗାବାର ଅଛି, ତ ପୁରା ପାନ୍ଥି ଆଗକୁ ଚେର୍କେ ଧୁଇ ଦେସି ଭଲ କରି ବୋଲଛେ, ଆଉ ପୁରା ନହେଲେ ମ୍ୟାଟ୍ ସର୍ ସର୍ ହେଇଯିବା ବୋଲି। ଆଉ ଏଇଟା ଧୁଇ ଧୁଆ ଦେଲି, ଆଉ ତାପରେ କାଟି କାଟି କରି ଏଇଟା ଧୁଇ ଦେଉଛେ, ଫେର୍ ବୁଲେ ଧୁଇବାର ଅଛି ତାହେଲେ, ତ ଶାଗକେ ଭଲ କରି ନାଇଁ ଧୁଇବେ ବେଲେ ଯେନ୍ତା ହେଲେ ବେଲ୍ ସରସରା ହେଇଥିସି ନ। ତ ଏଇଟା ମୁଇଁ ସବୁ ଦେଖୁନ୍ ଚେର୍ମାନଙ୍କୁ ଏକା ସେଠି କାଟି ଦେଉଛେ, ଅଲଗା ଆଉ ଗୋଜ ଗୋଜ କରି ଥରିକେ ମାନେ ହେନ୍ତା ଘିଚି ଆଣିଛେ, ପୁରା କେତେ ବଢ଼ିଆ ହେଇଛି ଦେଖୁନ୍। ଆଉ ଘାଇକେ ହେଇଗଲା ଘିଚି ଆଣିଲି ବେଲେ ଏନ୍ତା କରିକିରି, ଆଉ ତାପରେ ଏଇଟା ଫେର୍ କାଟିକିରି ଘା ବୁଲେଇ ଧୁଇଦେଲି ଧୁଇଦେଲି, ଆଉ ତାପରେ ଫେର୍ ଅଲଗେଇ ଦେଉଛେ, ଆଉ ଫେର୍ ଘା ଧୁଇଦେମି ବୋଲେ ଦୁଇ ତିନି ବୋଲି ଧୁଇଦେଲେ ଟିକେ ବେଲ୍ଟା ଯେମିତି ଥିବା ପଲେଇଯିବା ବୋଇଲି, ଏନ୍ତା କରି ଏଇଟା ବାଲ୍ଟିନ୍ ଥି ପୁରା ପାନ୍ ଭଲ୍ କରି ଖଲ୍ ଖଲିକିରି ଧୁଇ ଦେଉଛେ, ଆଉ ତାପରେ ଏଇଟା ନେମି ଫେର୍ କାଟିକିରି ରାନ୍ଧିଦେମି। ତାର୍ପରେ ଏଇଟା ପଲେଇ ଆସିଲି ରାନ୍ଧ୍ବାର୍ ଲାଗି ବୋଲି, ଆଉ ଇଆଡ଼େ ଗୋଟେ ଆଡ଼େ ମୁଇଁ ଏଇଟା ଶାଗ ବସେଇ ଦେଉଛେ, ଆଉ ଗୋଟେ ଆଡ଼େ ଫେର୍ ମାଛ ସେଟା ମାନେ ଭାଜ୍ମି ବୋଲିକିରି କରେଇ ବସେଇଛେ, ଆଉ ପୁରା ଦୁଇଆଡ଼େ ହରେ ବଟ ହେଇକିରି ଜଲ୍ଦି ଜଲ୍ଦି କରୁଛେ। ଆଉ ଗୋଟେ ଆଡ଼େ ଏଇଟା ମାନେ କରେଇ ଦେଇଥିଲେ ଅଧାତିଆ ଛାନୁଥିମି ବୋଲିକିରି, ହେଥିଲି ଦୁଇଆଡ଼େ ବସାସି ବୋଇଲି, ଆଉ ଏନ୍ତା କରି ଜଲ୍ଦି ନା କର୍ବେ ବୋଲେ ହେନ୍ତି ବି ଲେଟ୍ ହେଇ ଆସିବ, ଲେଟ୍କେ ହିଁ ମୁଇଁ ଜାନିକିରି ଟିକେ ଥଣ୍ଡା ହେଇଯିବା ଭାତ ତୁନ୍ ବୋଲିକି ଲେଟ୍କେ ମୁଇଁ ରାନ୍ଧି ବି ବସୁଛେ। ଆଉ 11 ବଜାକେ ହେନ୍ତି ରାନ୍ଧି ବସୁଛେ ବୋଲେ ଯେନ୍ତା ହେଲେ ବି ଲେଟ୍ ହେଇଯାଇସିନ, ଠିକ୍ ଟାଇମ୍କେ ହେବାନ ବୋଲିକିରି ହେନ୍ତା ପତ୍ର ମୁଇଁ କରୁଛେ। ତ ଦେଖୁନ୍ ଏଇଟା ଶାଗଟା ଫେର୍ ଇଥି ଲଗେଇଦେଲି, ବାଇଗନ୍ ଦେଇ ଦେଇଥିଲି, ଆଉ ଭାଜି ଶାଗଟା ସିଝୁଥ ବୋଲିକିରି, ଆଉ ସିଆଡ଼େ ମାଛ୍ଟା ବି ଲଗେଇଦେମି, ଆଉ ଗୋଟେ ଗୋଟେ କରି ଏଇଟା ହେଇଯିବା ବୋଲିକିରି, ତ ଠିକ୍ ତାଙ୍କର ଆଇବାର ତ ଯେନ୍ତା ହେଲେ ବି ମାନେ ହେଇଯାଇଥିସିନ ସବୁ। ତ ଏଇଟା ଚାଲିଛେ ଶାଗ ହେଉଛେ, ଆଉ ଇଆଡ଼େ ଏଇଟା ସିଝି ଦେଇଛେ ମୂଲା, ମୂଲା ଖଟା କର୍ମି, ଆଉ ଇଆଡ଼େ ମୂଲା ଖଟାର ପାଞ୍ଚ ଘଣ୍ଟା ଏଇଟା ହେଉଛେ, ମାଛ ନେ ରାନ୍ଧବାର କାଲି। ତ ସିଆଡ଼େ ସଜନା ହେଇପାରିଲା ବେଲେ ସିଆଡ଼େ ମୂଲା ଖଟାକେ ବସେଇଦେଲି, ଆଉ ତାର୍ପରେ ସବୁ ସରିଲା ପରେ ଲାଷ୍ଟ୍ ଏଇଟା ମୁଇଁ ମାଛକେ ଫେର୍ ଛାନୁଛେ, ଆଉ ଇଆଡ଼େ ଗୋଟେ ଆଡ଼େ କରେଇଛି ଫେର୍ ମସଲା କଷୁଛେ ଜଲ୍ଦି ଜଲ୍ଦି ହେଇଯିବା ବୋଲି। ତ ଦୁଇଆଡ଼େ ଏଇଟା କରୁଛେ, ଅଧା ମୋତେ ଶୁଖା ଶୁଖା ମାନେ ଭାଜବାର ଅଛି, ଆଉ ଅଧା ଝୋଲ ଲାଗି ବୋଲି ଖାଲି ଛାନ୍ବାର ଅଛି ଟିକେ ଲାଗି, ସେନ୍ତା କରି ଖର୍ କରିକିରି, ତ ହେନ୍ତା ହିସାବରେ ଏଇଟା ଚାଲିଛି। ଆଉ ତାର୍ପରେ ଫେର୍ ଏଇଟା ଦେଖୁନ୍ ଗୋଟେ ଜାଗାଠି ଫେର୍ ଶାଗକେ ପରଝି ଦେଉଛେ, ଶାଗ ଟିକେ ବାଗି ସିଝେଇ ଦେଉଥିଲି, ତାପରେ ଏଇଟା ଶାଗକେ ଦୟା ବାଗିକି ପରଝି ଦେଉଛେ, ଆଉ ପରଝି ଦେଇକିରି ଥୁଇଦେମି। ତ ଏମିତି ହିଁ ଆମର ରନ୍ଧାବଢ଼ାଟା ସବୁ ସରିଗଲାନ, ତାପରେ ଏଇଟା ଶାଗକେ ସବୁ ଦେଖୁନ୍ ଖୁସି ରୁକି ଦେଉଛେ, ଶାଗଟା ହେଇଗଲା ମୋର ରେଡ଼ି। ଆଉ ଇଆଡ଼େ ମାଛଟା ହେଉଛି ଛନା ଚିନି, ତ ଏଇଟା ବି ହେଇଗଲାନ, ଅଲଗେଇ ଉଲଗା ଦେଉଛେ, ଆଉ ଇହାଦେ ଅଧା ରାନ୍ଧ୍ମି, ଆଉ ରାତି ଅଧା ରାନ୍ଧ୍ମି ବୋଲେ ହେଥିଲାଗି ବୋଲି ସବୁ କିଛି ଆଣିକିରି ଥୁଇ ଦେଇଥିଲେ, ଅଧାତିଆ କର୍ମି ଯେତ୍କି ହେବା, ବାକିଟା ଫେର୍ ଅଧା ଥିବା। ତ ଇହାଦେ ଟାଇମ୍ ହେଇଗଲାନ ଡେଢ଼, ଆଉ ମୋର ରନ୍ଧାବଢ଼ା ଜଷ୍ଟ ସରିଛେ, ତ କାଁ କାଣା ରାନ୍ଧିଛେ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ।
ଆଉ ଏହାଦେ ରନ୍ଧାବଢ଼ା ସାରିଲି, ଫେର୍ ବି ଅଧା ଘଣ୍ଟା ଟାଇମ୍ ଅଛି, ତାହେଲେ 2 ବଜାକେ ସବୁ ଖାଇ ଆସିବେ। ତ ଫେର୍ ଆଇରନ୍ ଟିକେ ମୋତେ ମାରବାର ଅଛି, ତ ହେବା ବୋଲି ଏହାଦେ ଯାଇସିମି ଆଇରନ୍ ମାରମି। ତ କାଁ କାଣା ରାନ୍ଧିଛେ ଯେ ମୁଇଁ ଆପଣମାନଙ୍କୁ ଆଗକୁ ଦେଖେଇ ଦେଉଛେ। ତ ଏଇଟା ଦେଖୁନ୍, ମାଛ ଅଧାକେ ଝୋଲ କରିଦେଇଛେ, ଆଉ ଛୁଆମାନେ ତ ଝୋଲକେ ମନେ କରନ୍, ତ ଏଇଟା ହେଇଥିଲି ଆମର ଲାଗି, ଆଉ ପିଲାମାନେ ସଭିଏଁ କରି ମିଶିକିରି ଖାଇମୁ ଏଇଟା ମୋଟା ଝୋଲଟା। ତାପରେ ଏଇଟା ହେଇଛି ଭାଜି ଶାଗ, ତାପରେ ଏଇଟା ମୂଲା ଖଟା, ଆଉ ଇଆଡ଼େ ଅଛି ଭଜା, ଅଧାକେ ଏଇଟା ଭାଜି ଦେଇଛେ। ତ ରନ୍ଧାବଢ଼ା ମୋର ସବୁ ସରିଗଲା। ତାର ପରେ ଏଇଟା ଭାବିଲି ଯେ ଗୋଡ଼ପୁଛା ଟିକେ କାଚି ଦେସି ବୋଲି ଏଇଟା ବୁତରେଇ ଦେଇଥିଲି ସରଫଥି ଗରମ ପାଣି ଦେଇକିରି। ତ ଏଇଟା ଦେଖୁନ୍ ଗୁଡ଼େ ମାଡ଼ି ମୁଡ଼ା କରି ସଫା କରିଦେଉଛେ। ଆଉ ଏଇଟା ଆମେ କାଚିଲା ବେଲେ ସାନ ବାବୁ ତାପରେ ପଲେଇ ଆଇଲା, ସେ ଠିଆ ହେଇଛି ଛେକିକିରି। ତାରପରେ ଏଇଟା ଦେଖୁନ୍ ପୁରା ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ବେଲେ 6 ବଜି ଯାଇଥିବାନ। ତ ଏଇଟା ଆମେ ବାବୁ ସ୍କୁଲରେ ସେ ଆଇରନ୍ ମାରି ଦେଉଥିଲି, ଆଉ ସେ ତାର ପିକନିକ୍ ଯିବାର ଅଛି ବୋଲେ ସେଥିଲାଗି ବୋଲି ଏଇଟା ସବୁ ମାରି ମୁରା ଦିଅ ବେଲେ ଆଜି ସ୍କୁଲ ଡ୍ରେସ୍ ପିନ୍ଧିକିରି ଯିବା। ତ ସେଥିଲାଗି ବୋଲି ମାରିକିରି ଏଇଟା ଥୋଇ ଦେସି ବୋଲି, ଆଉ ଆଜି ବି ଆମର ଗ୍ରୁପ୍ର ମିଟିଂ ଥିଲା, ସେନ୍କେ ଯାଇଥିଲି, ସେନୁ ସେ ଆସିଲି। ତାରପରେ ଫେର୍ ଏଇଟା ଭରାଭୁରି ବି କରିଦେଉଛେ ସବୁକେ, ଆଉ ରନ୍ଧାବଢ଼ା ବି ମୋର ଚାଲୁ ହେଇଗଲାନ, ବାକି ପ୍ୟାନ୍ ଟିକେ ଖାଲି ବସେଇ ଦେଇଛେ, କିଛି ହେନ୍ତା ନାଇଁ ହେବାର ତାହେଲେ। ତ ଏଇଟା ତାର କପଡ଼ା ହାତ ଯେନ୍ଟା ଭରବାର କଥା ସରିଗଲା, ମୋର ବାବୁର ପ୍ୟାକିଂ, ସେ ଯିବା ପିକନିକ୍। ତ ତାଟା ଏଇଟା ଭରି ଭୁରା ଦେଲି ଆଇରନ୍ ମାରିକିରି, ଆଉ ମୁଇଁ ସିଆଡ଼େ ଭାତ ପ୍ୟାନ୍ ଟିକେ ବସେଇ ଦେଇଛେ। ଆଉ ଗ୍ରୁପ୍ ରୁ ମିଟିଂରୁ ଆଇଲା ବେଲେ ପୁରା ବହୁତ ବିଲ୍ ହେଇଗଲା, ଅନ୍ଧ୍ରାୟା ହେଇଗଲାନ ବି ପଛେ, ଆଉ ଘାଏ ବି ଆଜି ରେଷ୍ଟ ନାଇଁ ହେଇପାରିଲା, ପୁରା ଅଥା ଲାଗିଯାଉଛେ। ନ ହେନ୍କେ ଗଲି, ଖାଇପି ସାରିଲୁ, ହେନ୍କେ ଗଲୁ, ହେନୁ ସେ ଆଇଲି, ହେନୁ ସେ 3 ବଜେ ଗଲି, 5 ବଜେ ଆଇଲି, ହେନୁ ସେ ଆଇଲି କି ନାଇଁ ଆଇଲି, ଆଇରନ୍ ମାରିଲି, ପ୍ୟାନ୍ ବସେଇ ଦେଇଛେ, ଯାଉଛେ ଚାହା ଟିକେ ବନାମି, ଚାହା ଟିକେ ପିଇମି। ତାରପରେ ଫେର୍ ଆଗ୍କେ ଯେନ୍ ଯେନ୍ଟା କର୍ବାର କଥା କର୍ମି, ଭାତ ପ୍ୟାନ୍ଟା ବସା ହେଇଛେ, ତ ଭାତଟା ରାନ୍ଧମା। ତ ଚାଲୁନ୍ ଫେର୍ ଯିମା ରନ୍ଧା ଘରକେ। କାଣା ପଡ଼ିଗଲାରେ? ତାରପରେ ଏଇଟା ପଲେଇ ଆସିଲି କପଡ଼ା ହାତ ଚଉଥିବା ଲାଗି ବୋଲି, ଏଇଟା ଦ୍ୱିପହରେ ଉଲି ଉଲା ଦେଲି 3 ବଜାକେ, ଥୋଇ ଦେଲି ଆଉ ପଲାଲି ମୁଇଁ। ତ ଏଇଟା ଇହାଦେ ମୁଇଁ ଚଉଥି ଦେଉଛେ ସବୁ କପଡ଼ାମାନଙ୍କୁ ଥୋଇଦେମି। ତ ଏଇଟା ଦେଖୁନ୍ ଗୁରୁବାର ଦିନ ପିନ୍ଧିଲି ଶାଢ଼ୀ ବି ନାଇଁ କାଚିଥି, ଏଇଟା ଖରା କଲା କି ଏଇଟା ଫେର୍ ସବୁ କପଡ଼ାମାନେ କାଚିଲି। ତ ମୋର ରନ୍ଧାବଢ଼ା ଅଧା ତିଆ ସରିଗଲା, ଆଉ ଭାତ ହେଇଗଲା, ଆଉ ତାପରେ ମାଛ ଟିକେ ରଖିଥିଲି, ତ ସେଠିକି ଏଇଟା ଝୋଲ କରୁଛେ ଫେର୍ ଟିକେ। ଆଉ ଯେନ୍ଟା ଭାଜିଥିଲି 2-4 ପିସ୍ ଅଛେ, ତ ସେଠିକି ଗରମ କର୍ମି, ତ ଏଇଟା ତାବାଥି ବସେଇ ଦେଇଥିସି ବୋଲଛେ। ଦୁଇ ମା ପଇଟା ଆମେ ଚାଲୁ ବୁଲି ରାତି ଆରେ କେନ୍ତା। ତ ଏଇଟା ଆମେ ଦୁଇ ମା ପୁଅ ଘିନି ଯାଇଥିଲୁ କୁରକୁରେ, ବିସ୍କୁଟ, ଚକୋଲେଟ୍, 5 ଟଙ୍କିଆ ବିସ୍କୁଟ 2ଟା, ଏଇଟା ଚକୋଲେଟ୍ କରି ସବୁ ଘିନି ଯାଇଥିଲୁ, ଏଇଟା ଆମର ଆଉ ପିକନିକ୍ ନେବା ଯେ। ତ ଏଇଟା ଘିନିକିରି ଆଣିଲୁ, ହେଟା ଯାଉଥିଲୁ ଦୁଇ ମା ପୁଅ ଧର ତୁଟା ଭିତରେ ଥୋଇ ଦେବ କେତେ ବେଲୁ ସେ ବୁଆ ମୋତେ ଅଥା କରିଦେଉଛେ ନ ଏଇ ପିଲାଟାକୁ। ହଁ ସେଣ୍ଟ କେନୁ ଅଛି ଆଉ ଯେ ବ୍ରସ୍ ଧରିଛି ଯିଏ। ତ ଆମର ବାବୁ ପଲେଇଗଲା ପିକନିକ୍, ତାହାକେ ହେଟା ତାର ବାପା ସ୍କୁଲ ନିକେ ନେଇ ଛାଡ଼ିଛନ୍। ସେ ପୁରା ଯେତେବେଳେ ସେ ଅଥା ହଉଥିଲା ଯେ ନା କହୁନ ଚାଲ ଜଲ୍ଦି ଯିମି, ଜଲ୍ଦି ବାହାରମି, ଜଲ୍ଦି କର୍ମି ବୋଲି ବୋଲି, ତ ତାହାକେ ଏଇଟା ଯାଇଛନ୍ ଛାଡ଼ି। ତ ସରିଗଲା ସବୁ ରନ୍ଧାବଢ଼ା, ଆଉ ଦିନ ସାରା ଆଜି ଖାଲି ମାଛ ମାଛ ଥିଲି, ସେଇଟା ହେଲା ବେଲେ ମାଛ ସକାଳେ ରାନ୍ଧିଥିଲି, ଅଧା ରଖିଦେଇଥିଲି, ଏହାଦେ ସେଇଟା ରାନ୍ଧିଦେଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତିକି ଏଣ୍ଡ କର୍ମା। ଭିଡ଼ିଓ ଯଦି ବି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିବେ, ଆଉ କମେଣ୍ଟ କରିବାରଟା ବିଲକୁଲ ବି ନାଇଁ ପାସିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛି ଫେର୍ ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖାଇମା।